ସେ ବିଶ୍ୱଯଜ୍ଞ ଆଉରେ ସେ ସମୟରେ କ'ଣ କରାଯାଏ, ନିଜର ପ୍ରିୟ ବସ୍ତୁ ସର୍ବସ୍ୱ ବସ୍ତୁକୁ ଦକ୍ଷିଣା ଦିଆଯାଏ, କିଛି ରଖାଯାଏନି। ନା ତ୍ୟାଗ ଦ୍ୱାରା ତ ଆମର ଆଉ ଅମୃତ ମିଳିବ, ତେଣୁ ଆଉ ସେ ବାଲସରସ ଋଷି ତାଙ୍କର ଅନ୍ୟ ନାମ ହେଉଛି ଉଦ୍ଦାଳକ, ଆମର ଶଙ୍କରାଚାର୍ଯ୍ୟ ଔଦ୍ଦାଳକ ବି କହୁଛନ୍ତି, ତାଙ୍କ ନାମ ମଧ୍ୟ ଗୌତମ, ତାଙ୍କ ନାମ ମଧ୍ୟ ଆରୁଣୀ, ଆଉ ସେ ନଚିକେତାଙ୍କର ପିତା, ତାଙ୍କ ନାଁ ଥିଲା ବାଲସରସ। ସେଠି ବ୍ୟାଖ୍ୟାନ କରୁଛନ୍ତି ଯେ ବାଜନ ଅନ୍ନମ ବାଜେନ ଶ୍ରବ କୀର୍ତ୍ତି ଯଶ ସହ ବାଜଶ୍ରବା ତସ୍ୟ ପୁତ୍ର ବାଜଶ୍ରବସ, ମାନେ ଅନ୍ନ ଯଜ୍ଞ କରିକି ସମସ୍ତଙ୍କୁ ଦାନ କରୁଥିଲେ ଏବଂ ଅଗ୍ନି ବିଦ୍ୟା ଦ୍ୱାରା ସବୁ ଯିବେ, ସେ ଭୋଗ କରିକି ଆସିପାରିବେ। ସେ ବାଜଶ୍ରବସ ଋଷି ତାର ଉଦାଳକ ବା ଉଦାଳକି ସିଏ ଯଜ୍ଞ କରିକି ସେ ଦକ୍ଷିଣା ଦାନ କଲେ। ଦାନ କଲା ପରେ ସେଠୁ ଦେଖିଲେ ସବୁ ଦକ୍ଷିଣାରେ ଗୋଦାନ ବି କରାଯାଏ, ବ୍ରାହ୍ମଣ ଦକ୍ଷିଣା ଗୋଦାନ କରାଯାଏ ଖାଇବା ପିଇବା ଦେଇକି। ଦେଖିଲେ ଯେ ପୁତ୍ର ଥିଲେ ନଚିକେତ ପାଖରେ ଥିଲେ, ସେ ଦେଖିଲେ ଯେ ମୋ ବାପା ଯେଉଁ ଗାଈମାନଙ୍କୁ ଦାନ କରୁଛନ୍ତି ସେ ଗାଈମାନଙ୍କର ଆଉ ଚର୍ବଣ ଶକ୍ତି ନାହିଁ, ତାଠୁ କ୍ଷୀର ଆଉ ବାହାରୁ ନାହିଁ, ତୃଣ ଖାଇବାର ମଧ୍ୟ ସାମର୍ଥ୍ୟ ନାହିଁ, ତେଣୁ ସେ କହୁଛନ୍ତି ଯେ ତନ୍ନ କୁମାର ସନ୍ତମ ଦକ୍ଷିଣାୟାସୁ ନିୟମାନାସୁ ଶ୍ରଦ୍ଧା ଅଭିବେଶୁ ଅମାନ୍ୟତ। ପ୍ରଥମ ମନ୍ତ୍ରଟି ହେଲା ଉଷନ ହବୈ ବ୍ରାଜଶ୍ରମ ସହ ସର୍ବବେଦ ସଦୃ, ଯଜ୍ଞ କର୍ମ ସମ୍ପାଦନ କରି ଭୋଗ କରିବା ଉଦ୍ଦେଶ୍ୟରେ ଏବଂ ଐଶ୍ୱର୍ଯ୍ୟ ପାଇବା ଉଦ୍ଦେଶ୍ୟରେ ଅଗ୍ନିତତ୍ତ୍ୱ ଦ୍ୱାରା ସ୍ୱରକୁ ଯାଇ ଭୋଗ କରିବା ଉଦ୍ଦେଶ୍ୟରେ ବାଦଶ୍ରମ ସେ ଯଜ୍ଞ କଲେ, ଏବଂ କରିକିରି ସେ ସମସ୍ତ ଧନ ସର୍ବବେଦ ମାନେ ସର୍ବସ୍ୱ ଧନକୁ ସେ ଅର୍ପଣ କରିଦେଲେ, ଆଉ ପାଖରେ ରଖିଲେ ନେଇଛି। ତସ୍ୟ ନଚିକେତା ନାମ ପୁତ୍ର ଆସ, ନଚିକେତା ନାମ ଜଣେ ପୁତ୍ର ଥିଲା। ପ୍ରଶ୍ନ ହବ ନଚିକେତା କାହିଁକି କହୁଛି, ନା କୀତ ଜ୍ଞାନ, ଜ୍ଞାନ ପାଇବା ପାଇଁ ଯାହାର ଯିଏ ଜ୍ଞାନ ପାଏ ସେ ହେଉଛି ଚିକେତ, ଯିଏ ଜ୍ଞାନ ପାଇନାହିଁ କିନ୍ତୁ ପାଇବାକୁ ଇଚ୍ଛା ନ ଚିକେତ, ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ କିନ୍ତୁ ଜ୍ଞାନ ପାଇବା ପାଇଁ ତାର ପ୍ରବଳ ଇଚ୍ଛା, ତାର ନଚିକେତ ବିକଳ ଜିଜ୍ଞାସୁ। ନଚିକେତା ଥିଲା ତତ୍ତ୍ୱ ଜ୍ଞାନ ଜିଜ୍ଞାସୁ, ସବୁବେଳେ ଯେ ପଚାରେ ପାଠ ବିଷୟରେ, ଏଇଟା ପ୍ରଥମ ଲକ୍ଷଣ। ସେ ନଚିକେତା ଆମର ପୁତ୍ର ଥିଲେ, ତଙ୍ଗ କୁମାର ସନ୍ତମ ଦକ୍ଷିଣାସୁ ନିୟମାନାସୁ ଶ୍ରଦ୍ଧା ବିଦେଶ, ଯେତେବେଳେ ଦକ୍ଷିଣା ଦିଆହେଲା ବ୍ରାହ୍ମଣମାନଙ୍କୁ ବା ବିଦ୍ୱାନମାନଙ୍କୁ ଦକ୍ଷିଣା ଦେଲାବେଳେ ତା ମଧ୍ୟରେ ଶ୍ରଦ୍ଧା ହେଲା, କେମିତି ବାପା ଦକ୍ଷିଣା ଦେଉଛନ୍ତି କେମିତି କ'ଣ କରୁଛନ୍ତି। ପ୍ରଥମେ ଦେଖ ପିଲାମାନେ ନଚିକେତା ମଧ୍ୟରେ ଶ୍ରଦ୍ଧା ଆସିଲା, ଶ୍ରଦ୍ଧା ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ ପରାମଶାନ୍ତି ଅଚିରିଣା ଧିବଚ୍ଛତ, ଅତି ଅଚିରିଣା ଧିବଚ୍ଛତ, ଯେତେବେଳେ ପଢ଼ିବ ତତ୍ତ୍ୱମସି ବାକ୍ୟ ମଧ୍ୟରେ ଆଲୋଚନା କରିପାରିଲି ସେବରେ, ଯେତେବେଳେ ନଅଟି ପର୍ଯ୍ୟାୟରେ ଆଉ ଯେତେବେଳେ ବୁଝେଇଲେ ତତ୍ତ୍ୱମସି ବାକ୍ୟକୁ ତାଙ୍କ ପୁଅ ବାପା ଆରୁଣୀ ଗୋଟେ ଯାଇ କହିଛନ୍ତି ଯେ ଶ୍ୱେତକେତୁ ମୁଁ ଯାହା କହୁଛି ତୁ ଶ୍ରଦ୍ଧାର ସହ ଗ୍ରହଣ କର, ଶ୍ରଦ୍ଧଚ୍ଛୁ ସଂକ୍ରାନ୍ତି ବାକ୍ୟ ଲେଖୁଛନ୍ତି, ମାନେ ଯଦି ଦୃଢ଼ ଶ୍ରଦ୍ଧା ନାହିଁ ବିଦ୍ୟା ହେବନି, ସୁପରଫିସିଆଲ ବିଦ୍ୟା ହେବନି। ମୁଁ ତୁମ ପିଲାମାନେ ଦୃଢ଼ତାର ସହ କହୁଛି, ପାଠ ପଢ଼ୁଥିଲୁ ଚାକିରି ବିଷୟରେ ପଢ଼ୁନଥିଲୁ, ଟଙ୍କା ପିଲା ବିଷୟରେ ପଢ଼ୁନଥିଲୁ, ସାରଠୁ ଗାଳି ମତ ଖାଇକିରି ପଢ଼ୁଥିଲୁ, ଆମର ଅଶ୍ରଦ୍ଧାରେ ଶାସ୍ତ୍ର ପଢ଼ୁନଥିଲୁ। ଜ୍ଞାନ କ'ଣ ପାଇଲୁ ନା ଅଲଗା କଥା, ଜ୍ଞାନ ତ ବହୁତ ଦୂର କ'ଣ ମିଳିବ ସହଜ, ଯୌତୁକ ଆମେ ପଢ଼ିଛେ ତ ଶ୍ରଦ୍ଧାର ସହ ପଢ଼ିଛୁ, ଯାହା ଯେତିକି ବି ଅଳ୍ପ ଜାଣିଛେ ବହୁତ କମ୍ ଜାଣିଛେ, ତ ଶ୍ରଦ୍ଧାର ସହ ପଢ଼ିବାରେ ପଢ଼ା ହେଇଛି, ଯେ ଶ୍ରଦ୍ଧାର ଫଳଟା ଆମେ ପାଉଛେ, କିନ୍ତୁ ଯାହାଟା କରୁଛ ଶ୍ରଦ୍ଧାର ସହ କର। ମୋର ବ୍ରହ୍ମସୂତ୍ରରେ କୁହାଯାଇଛି ଶ୍ରଦ୍ଧା ବା ଆପ ଶ୍ରଦ୍ଧାକୁ ଜଳ ସାଙ୍ଗେ ସମାନ କରାହେଇଛି, ଜଳ ଯେମିତି ଆମକୁ ଦ୍ରବୀଭୂତ କରିଦେବ ହୃଦୟରେ, ଶ୍ରଦ୍ଧା ଆମକୁ ଦ୍ରବୀଭୂତ କରିଦେବି, ଶ୍ରଦ୍ଧା ଅଦେଇ ଯାଉ ଅଶ୍ରଦ୍ଧା ଅଦେଇ ଯାଉ, ତେଣୁ ଫେର ଦେବା ଶ୍ରଦ୍ଧାର ସହ ଦେବା, ଅଶ୍ରଦ୍ଧା ଦେଲେ କିଛି ଲାଭ ନାହିଁ, ଦେବତାଙ୍କୁ ଦେବା ଶ୍ରଦ୍ଧାର ସହ ଦେବା, ତେଣୁ ୟାର ବି ଶ୍ରଦ୍ଧା ହେଲା ବାପା ଗୋଟେ ଯଜ୍ଞ କରୁଛନ୍ତି କେମିତି କ'ଣ ଦକ୍ଷିଣା ଦେଉଛନ୍ତି। ସେ ଭାବିଲା ମାନେ ମାନେ ଏଇଠି ଗୋଟେ ଆମର ଗୋପବନ୍ଧୁ ଗୋଟେ ଲେଖିଛନ୍ତି ପିଲା ମଣ୍ଡଟା ବ୍ରହ୍ମଦତ୍ତ ନଚିକେତା ଉପାଖ୍ୟାନ, ସେଠି କହିଲେ ଥିଲେ ଋଷି ଉଦ୍ଦାଳକ ପୁରୁଷ ପ୍ରଧାନ
ବାଚସ୍ପତି ତାଙ୍କ ବଂଶେ ସୁଯୋଗ୍ୟ ସନ୍ତାନ ସ୍ୱର୍ଗ ଲାଭ ଆସେ କଲେ ବିଶ୍ୱଦୀତ ଜାଗ ଧନ ଦାନେ ସର୍ବସ୍ୱନ୍ତ ହେଲେ ମହାଭାଗ ବିଚକ୍ଷଣ ଚିକେତା ଥିଲେ ତାଙ୍କ ସୁତ ବାଳକାଳ ତାଙ୍କ ମନ ସଦା ଶୁଦ୍ଧ ପୁତ୍ର।